ଆଜି ଆମର ରାୟଗଡ଼ା ଜିଲ୍ଲାରୁ ମୋଟ 47 ଜଣ ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତାଙ୍କ ଭିତରୁ ପୁରୁଷ ହେଲେ 34 ଜଣ, ମହିଳା ହେଲେ 13 ଜଣ ଏବଂ ବିଷମକଟକ ବ୍ଲକରୁ 9 ଜଣ, କୋଲନରାରୁ 15 ଜଣ, ପଦ୍ମପୁର ବ୍ଲକରୁ ଆମର ଟୋଟାଲ 22 ଜଣ ଏବଂ ଅମ୍ବାଦଳାରୁ ଜଣେ। ଆପଣ ଜାଣିଥିବେ ଯେ ଆମର ଏଇ 47କୁ ମିଶାଇ ଆମର ମୋଟ 243 ଆଜି ସଂଖ୍ୟାରେ ପହଞ୍ଚିଛନ୍ତି। ଏ 47ରୁ ଆପଣଙ୍କର 3 ଜଣ ସିନିୟର ଅଛନ୍ତି, ଯେଉଁମାନେ କି 50 ଜଣେ, 52 ଜଣେ, 54 ବର୍ଷର ଜଣେ ଏବଂ ଜଣେ 74 ବର୍ଷର, ଯିଏ ଅମ୍ବାଦଳାର। ଆଉ 3 ଜଣ ହେଲେ ଛୋଟ ନାବାଳିକ, ଯେଉଁମାନେ ଗୋଟେ 5 ବର୍ଷର, 8 ବର୍ଷର ଏବଂ 11 ବର୍ଷର। ୟାଙ୍କୁ ଛାଡ଼ିଲେ ବାକି ସମସ୍ତେ 18-20 ବର୍ଷରୁ 40 ବର୍ଷ ଭିତରେ। ଆପଣ ପଦ୍ମପୁର ଜାଣିଥିବେ, ଜଣେ ଆମର ଏମ୍ସ ଯାଇଥିଲେ ଡାଇରେକ୍ଟ, ସେଇଠୁ ଆମର ତାଙ୍କର କଣ୍ଟାକ୍ଟ ଟ୍ରେସିଂରେ 22 ଜଣ ବାହାରିଛନ୍ତି। ଏଇ ୟାକୁ ମିଶାଇ ଆଜି ଆମ ଯେଉଁ 243 ହେଲେ, ରିକଭରି ହେଇଛନ୍ତି 141। ଆଜି ଜଣଙ୍କର ଆମ ମୃତ୍ୟୁ ହେଇଛି, ସେ ହେଲେ ଅମ୍ବାଦଳାର, ତାଙ୍କର ବୟସ 74 ବର୍ଷ। ସେ ସିଭିଅର ଏ ଯେଉଁ ନ୍ୟୁମୋନିଆ ଜ୍ୱରରେ ପୀଡ଼ିତ ଥିଲେ ଏବଂ ସେ ଡାଇରେକ୍ଟ ଏମ୍ସକୁ ଯାଇଥିଲେ, ସେଇଠି ତାଙ୍କର କାଲି ଦେହାନ୍ତ ହେଇଛି 20 ତାରିଖରେ। ବାକି ସମସ୍ତେ ଆମର Gunupur covid centre, Bissamcuttack covid centre ଏବଂ ଆମର ଜେକେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏ 47 ମଧ୍ୟରୁ 9 ଜଣ ହେଲେ ଆମ କୋଭିଡ଼ ଯୋଦ୍ଧା, ଯେଉଁଠିକି ତହସିଲଦାର ଅଛନ୍ତି ଆମର କୋଲନରାର, ତାଙ୍କ ଷ୍ଟାଫ୍ ଜଣେ ଅଛନ୍ତି ତହସିଲ ଅଫିସର, ବ୍ଲକ ଅଫିସର ଜଣେ ଏକ୍ସଟେନସନ୍ ଅଫିସର ଅଛନ୍ତି ପଦ୍ମପୁର ବ୍ଲକର, ଏବଂ ମେଡ଼ିକାଲ ଷ୍ଟାଫ୍ 5 ଜଣ, ଗୋଟେ ଟିଏମ୍ସିର ଜଣେ ଅଛନ୍ତି। ତେଣୁ ଟୋଟାଲ 9 ଜଣ ଆଜି ଆମ କୋଭିଡ଼ ଯୋଦ୍ଧା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଣୁ ଗୋଟେ ପ୍ରିକସନ୍ ମେଜର ନେବା ହିସାବରେ ପଦ୍ମପୁର ହେଡ଼କ୍ୱାର୍ଟରକୁ ଏବଂ ବ୍ଲକ ଅଫିସକୁ ଆମେ ଆଗାମୀ 3 ଦିନ ପାଇଁ ସଟ୍ଡାଉନ୍ କରୁଛୁ। ଏବଂ ଥେରୁବାଲି ଯେହେତୁ କୋଲନରା ଯେଉଁ 15 ଜଣ ଥେରୁବାଲିରୁ ବେଶୀ ବାହାରିଛନ୍ତି, ତେଣୁ ଥେରୁବାଲି ମାର୍କେଟ ଏରିଆକୁ ମଧ୍ୟ ଆମେ 3 ଦିନ ପାଇଁ ଟୋଟାଲ ସଟ୍ଡାଉନ୍ କରୁଛୁ। ତହସିଲ ଅଫିସ କୋଲନରା ମଧ୍ୟ ବନ୍ଦ ରହିବ 7 ଡେଜ୍ ଏବଂ ଆକ୍ଟିଭ୍ ସର୍ଭେଲାନ୍ସ ଜାରି ରହିଛି ଏବଂ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲୁ ରହିଛି। ଆପଣମାନେ ଜାଣିଥିବେ ପଦ୍ମପୁରରେ ଗୋଟେ ସୋସିଆଲ ଗ୍ୟାଦରିଂରୁ ଏତେ ସବୁ ଜିନିଷ ହେଇଛି। ତେଣୁ ବାରମ୍ବାର ଆପଣଙ୍କ ମାଧ୍ୟମରେ ଅନୁରୋଧ କରାଯାଉଛି, ସୋସିଆଲ ଗ୍ୟାଦରିଂକୁ ଆପଣ ଆଭଏଡ଼ କରନ୍ତୁ। ଜାଣିପାରିବେନି କିଏ ଆପଣଙ୍କର କୋଭିଡ଼ କ୍ୟାରିୟର ଅଛି, ଯାହା ସାଙ୍ଗେ ମିଶିବେ ନିଶ୍ଚିତ ଆପଣମାନେ ଆଫେକ୍ଟେଡ଼ ହେଇଯିବେ ଏବଂ ଘରକୁ ମଧ୍ୟ ଆପଣ ଆଫେକ୍ଟେଡ଼ କରୁଛନ୍ତି। ତେଣୁ ବିନମ୍ର ଅନୁରୋଧ ରହିବ, ସୋସିଆଲ ଗ୍ୟାଦରିଂ ଆଭଏଡ଼ କରନ୍ତୁ। ଏବେ କୌଣସି ସୋସିଆଲ ଫଙ୍କସନ୍ ଦୟାକରି କରନ୍ତୁ ନାହିଁ। ବର୍ତ୍ତମାନ ସଟ୍ଡାଉନ୍ ଲକଡାଉନ୍ ଚାଲିଛି, ଆମର ଜିଲ୍ଲାରେ ମଧ୍ୟ ଆରମ୍ଭ ହେଲା ବୋଲି ଭାବନ୍ତୁ। ତେଣୁ ଆଉ ଥରେ ସତର୍କ କରାଉଛି, ସମସ୍ତଙ୍କୁ ଅନୁରୋଧ କରୁଛି ଯେ ରୋଗୀକୁ ଆପଣ ଘୃଣା ନ କରି ରୋଗକୁ ଆପଣ ଘୃଣା କରନ୍ତୁ। ରୋଗକୁ ଆଭଏଡ଼ କରିବା ପାଇଁ ସମସ୍ତଙ୍କୁ ପରାମର୍ଶ ଦିଅନ୍ତୁ ଏବଂ ଯେଉଁମାନେ ମଧ୍ୟ ଏବେ ଆମ ଚିକିତ୍ସିତ ହେଉଛନ୍ତି ତାଙ୍କୁ ଆପଣ ଧୈର୍ଯ୍ୟ ଦିଅନ୍ତୁ, ସାହସ ଦିଅନ୍ତୁ। ତାଙ୍କ ମୋବାଇଲ ଫୋନ୍ ନେଇଛନ୍ତି, ଆମେ ମଧ୍ୟ ତାଙ୍କ ମୁଁ କାଲି ମୁଁ ପ୍ରାୟ ସମସ୍ତ କୋଭିଡ଼ ଯୋଦ୍ଧା ସାଙ୍ଗେ ଏବଂ ପେସେଣ୍ଟ ସାଙ୍ଗେ କଥାବାର୍ତ୍ତା କରୁଛି ରାତିରେ, ସମସ୍ତେ ଖୁସି ଅଛନ୍ତି। ତେଣୁ ଆମେ ତାଙ୍କୁ ଧୈର୍ଯ୍ୟ ଦେବା, ତାଙ୍କୁ କହିବା ତୁମେ ଶୀଘ୍ର ଭଲ ହେଇଯିବ, କାହିଁକିନା ଶୀଘ୍ର ଭଲ ହେଉଛନ୍ତି ଲୋକ। ତେଣୁ ଆଉ ଥରେ ଅନୁରୋଧ କରିବି, ସୋସିଆଲ ଗାଇଡ଼ଲାଇନ୍ ମାନନ୍ତୁ, ସମସ୍ତେ ଆମେ କରୋନାକୁ ମିଳିତ ଭାବରେ ପ୍ରତିହତ କରିବା। ଧନ୍ୟବାଦ।